ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏଇଟା ଗୋଟେ ଛୋଟ ବଗିଚା, ଫୁଲ ବଗିଚା, ମିନି ପାର୍କ କହିଲେ ବି ଭୁଲ ହେବନି। ଏଇଟା ହେଉଛି ଆମ ଘର ପାଖରେ ଥିବା ଶିଖୁ ଭାଇଙ୍କ ଛାତ ଉପର। ପ୍ରତିବର୍ଷ ଶିଖୁ ଭାଇ ତାଙ୍କ ଛାତ ଉପରେ କିଛି ନା କିଛି ଫୁଲ ଗଛ, କିଛି ନୁହେଁ, ବହୁତ ପ୍ରକାରର ଫୁଲ ଗଛ ଲଗାନ୍ତି ଆଉ ବହୁତ ସୁନ୍ଦର ଦେଖାଯାଏ ଫୁଲ ଫୁଟିଲା ପରେ। ଏଇ ବର୍ଷ ବି ଲାଗିଥିଲା ଆଉ ଫୁଲଟା ଆମ ଛାତ ଉପରକୁ ଦେଖାଯାଏ, କାରଣ ତାଙ୍କ ଘରଠୁ ଆମ ଘର ପାଖ ଡିଷ୍ଟାନ୍ସ ବହୁତ କମ୍। ଛାତ ଉପରେ ଯେହେତୁ ଏତେ ସୁନ୍ଦର ଦୂରରୁ ଦେଖାଯାଉଛି, ପାଖରୁ ତ ବହୁତ ସୁନ୍ଦର ଲାଗିବ। ଏହା ଭାବିକି ମୁଁ ବହୁତ ଥର ଭାବିଛି ଆସିକି ପାଖରୁ ଦେଖିବି, କିନ୍ତୁ ଟିକେ ସମୟ ହୁଏନି, ଯେଉଁଥିପାଇଁ ଆସିପାରେନି। ତେଣୁ ଆଜି ମୁଁ ଟିକେ ସମୟ ବାହାର କରି ଫୁଲ ଗଛକୁ ଦେଖିବା ପାଇଁ ଆସିଲି। ଆପଣ ବିଶ୍ୱାସ କରିବେନି, ଯେତେବେଳେ ମୁଁ ଏ ଫୁଲ ଗଛକୁ ଦେଖିବା ପାଇଁ ଆସିଲି, ଫୁଲ ଗଛକୁ ଦେଖି ସାରିଲା ପରେ ମୋ ମନ ମୁଗ୍ଧ ହେଇଗଲା ଫୁଲ ଗଛକୁ ଦେଖିକି। କାରଣ ଏ ଫୁଲ ଗଛ ଦେଖନ୍ତୁ, ଏତେ ସୁନ୍ଦର ହେଇଛି ଫୁଲ ଗୁଡ଼ାକ ଆଉ ଫୁଲ ଗଛର ପୁରା କୁଣ୍ଡଟା ସାରା ଫୁଲ ଭରି ହେଇଛି। ଆଉ ସେ ଫୁଲକୁ ଦେଖିଲା ପରେ ମନ ପୁରା ଖୁସି ହେଇଯାଉଛି ଆଉ ସେଇଠୁ ଆସିବା ପାଇଁ ବି ଇଚ୍ଛା ହେଉନି। ସତ କହିବାକୁ ଗଲେ ମୁଁ ସେଠିକି ଭିଡ଼ିଓ ବନେଇବା ପାଇଁ ବି ଯାଇନଥିଲି। ମୁଁ ଫୁଲ ଗଛ ଯେହେତୁ ଛାତ ଉପରୁ ଦେଖିଥିଲି, ସେଥିପାଇଁ ଦେଖିବା ପାଇଁ ଯାଇଥିଲି। କିନ୍ତୁ ଯେତେବେଳେ ତା ପାଖରେ ମୁଁ ପହଞ୍ଚିଲି, ସେଇଠି ମୁଁ ଭିଡ଼ିଓ ନକରି ରହିପାରିଲିନି ଆଜ୍ଞା, କାହିଁକି ନା ଏ ଫୁଲ ଏତେ ସୁନ୍ଦର ଥିଲା। ଆପଣ ଜାଣନ୍ତି, ପ୍ରତିବର୍ଷ ଶିଖୁ ଭାଇ ଏଇଠି ଫୁଲ ଗଛ ଲଗାନ୍ତି ଆଉ ଏଇ ବର୍ଷ ବି ଲଗେଇଛନ୍ତି। ମୁଁ ବି ଯାଇଛି ଦେଖିବା ପାଇଁ। ଫୁଲ ଗଛଟି ସେମିତି ଫୁଟେନି ଆଜ୍ଞା। ଫୁଲ ହେଉ କି ଫଳ ହେଉ, ଫୁଲ ଗଛ କି ଫଳ ଗଛ ହେଉ, ତା ଦେହରେ ବହୁତ ପରିଶ୍ରମ କରିବା ପାଇଁ ପଡ଼େ। କାରଣ ଫୁଲ ଗଛଟି ଲଗାଅ କି ଫଳ ଗଛଟି ଲଗାଅ, ତାକୁ ଯଦି ଆମେ ପ୍ରପର୍ କେୟାର ନ ନେବା, ତା'ର ଯତ୍ନ ନ ନେଲେ ଗଛ କେବେ ବି ଭଲ ହେବନି ଆଉ କେବେ ବି ଏତେ ସୁନ୍ଦର ଫୁଲ ଫୁଟିବନି। ଯେହେତୁ ଲଗେଇଥିବା ଲୋକଟିର ପରିଶ୍ରମ ବହୁତ ଅଛି ଆଉ ସୁନ୍ଦର ହେଇଛି ସେଥିପାଇଁ ଫୁଲ ଗୁଡ଼ାକ। କାରଣ ଫୁଲ ଗଛ ପାଇଁ ସେତିକି ସମୟ ସେ ଦେଇଛନ୍ତି, ସେତିକି ପରିଶ୍ରମ ବି ସେ କରିଛନ୍ତି। ଏଇ ଫୁଲ ଗଛ ଏତିକି କି ଫୁଲ ଫୁଟେଇବା ଏତେ ସହଜ କଥା ନୁହେଁ ଆଜ୍ଞା। ଆ ପାଖରେ ବହୁତ ଅକ୍ଳାନ୍ତ ପରିଶ୍ରମ ତାଙ୍କର ଅଛି। ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଯେ ସେ ଏତେ ସୁନ୍ଦର ଫୁଲ ଗଛ କରିକି ଫୁଟେଇ ପାରିଛନ୍ତି। ଏଇଠି ଦେଖନ୍ତୁ, ଭେରାଇଟି ରକମ ପ୍ରକାରର ଗଛ ସେ ଲଗେଇଛନ୍ତି, ଯେଉଁଟାକି ଏବେ ନୂଆ ଆସିଛି, ସେ ଫୁଟିନି। ଆଉ ଏଇ ସେବତୀ ଗଛ ଗୁଡ଼ାରେ କଢ଼ ହେଇଛି, ପୁରା ଫୁଟି ସାରିନି। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଏଇ ଫୁଲ କଢ଼ ଗୁଡ଼ାକ ସବୁଯାକ ଫୁଲ ଫୁଟିଯିବ, ସେତେବେଳେ ଜାଗାଟା କେମିତି ଦେଖାଯିବ। ଏଇଠି ତ ଏତିକି ଫୁଲ ଫୁଟିଛି ଆଉ ସେତିକ କଢ଼ ଅଛି। ଫୁଟିଗଲା ପରେ ଏଇ ଜାଗାରୁ ତୁମକୁ ଯିବା ପାଇଁ ବି ଇଚ୍ଛା ହେବନି ସତରେ। ଏଇଠି ଯଦି ଗୋଟେ ମାନେ ଭୋକ ବି ଲାଗିବନି ଏଇ ଜାଗାରେ ଛିଡ଼ା ହେଲେ। ଏଇଟା ଏତେ ସୁନ୍ଦର ହେଇଛି, ମୁଁ ତ ଭିଡ଼ିଓ ନକରି ରହିପାରିଲିନି ଏଇ ଫୁଲ ଗଛର। ମୋତେ ଏତେ ସୁନ୍ଦର ଲାଗିଲା। ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟରେ ନିଶ୍ଚିନ୍ତ କହିବେ ଆଜ୍ଞା, ଆପଣଙ୍କୁ ଭଲ ଲାଗିଲା କି ନାହିଁ। କାରଣ ବହୁତ ଫୁଲ ଗଛ ସମସ୍ତଙ୍କୁ ପସନ୍ଦ ଲାଗେ। ଫୁଲ ଗଛଠାରୁ ଫୁଲ ବହୁତ ପସନ୍ଦ ହୁଏ ଲୋକମାନଙ୍କୁ। ତ ଆପଣମାନଙ୍କୁ ପସନ୍ଦ ହେଲେ ଆପଣ କମେଣ୍ଟରେ ନିଶ୍ଚିନ୍ତ କହିବେ। ଭିଡ଼ିଓଟି ଭଲ ଲାଗିଲେ ସେୟାର ନିଶ୍ଚିନ୍ତ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। କାରଣ ଆପଣ ସବସ୍କ୍ରାଇବ୍ କଲେ ହୁଏତ ଫୁଲ ସେଇଟା କି ମୁଁ ତ ଗଛ? ଯେତିକି ଖୁସି ହେବି ହେବି, ଯେ ଫୁଲ ଗଛ ଲଗେଇଥିବା ଲୋକଟା ମଧ୍ୟ ବହୁତ ଖୁସି ହେବ, ଯଦି ଆପଣ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ସେୟାର କରିବେ। କାରଣ ସିଏ ବି ଦେଖୁଛନ୍ତି ଏ ଭିଡ଼ିଓକୁ, ତାଙ୍କୁ ବି ଖୁସି ଲାଗିବ ସେ ଗଛର ଯଦି କି କେହି ଗଛ ଜଣେ ଇଏ, ତା ତାରିଫ ନାଁ କରିବେ। କଣ? ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଏଇଟା ଆଣିଥିଲି।